ଅଗଷ୍ଟ 3 ତାରିଖ ଦିନ ଅଭିମାନପୁରର ବସନ୍ତ ନାୟକ ଏକ ଅଭିଯୋଗ ବେଗୁନିଆ ଥାନାରେ ଦାଖଲ କଲେ ଯେ ଗତ 1 ତାରିଖ ଦିନ ଶ୍ରୀ ମାନସ ଦାସଙ୍କର ନିର୍ଦ୍ଦେଶରେ ଏବଂ ସପନା ନାୟକଙ୍କର ଲିଡରସିପ୍ରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ସପନା ନାୟକ ସତ୍ୟବ୍ରତ ନାୟକ ଅର୍ଥାତ୍ ଯିଏ ମୃତଭା ତାଙ୍କୁ ସେ ମିଟିଂକୁ ଡକାଇଥିଲେ ଏବଂ ସେଠାରେ ତାଙ୍କୁ ନାନାଟି ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ ଏବଂ ତାଙ୍କର କହିବା ମୁତାବକ ସେ କାହିଁକି ଏଇ ମାନବ ସଂଗଠନରେ ସେମାନେ ଯୋଗଦାନ କରୁନାହାନ୍ତି ଏବଂ କୋପରେଟ୍ କରୁନାହାନ୍ତି। ତେଣୁ ତାଙ୍କୁ ଏ ପ୍ରକାର ଶାରୀରିକ ନିର୍ଯାତନା ଯଥା ମାଡ଼ ଏବଂ ନିର୍ଯାତନା ମଧ୍ୟ କରିଥିଲେ। ତାପରେ ସେଇଦିନ ସନ୍ଧ୍ୟାରେ ସ୍ୱପ୍ନେଶ୍ୱର ନାୟକ ଏବଂ ତାଙ୍କର ଜଣେ ସହଯୋଗୀ ଟୁଲୁ ନାୟକ ସେମାନେ ଆସି ସତ୍ୟବ୍ରତ ନାୟକଙ୍କୁ ତାଙ୍କ ଘରୁ ଏକ ମିଟିଂ ହେବ ବୋଲି କହି ନେଇଯାଇଥିଲେ ଏବଂ ତାଙ୍କୁ ଚଟୁଆ ଛକରୁ ନେଇଯାଇ କରଡ଼ାଗାଡ଼ିଆ ଆଦିବାସୀ ସାହିର ଟୁଲୁ ନାୟକଙ୍କ ଘରେ ତାଙ୍କୁ ରଖିଥିଲେ ଏବଂ ସେଠାରେ ରାତିରେ ତାଙ୍କୁ ଶାରୀରିକ ନିର୍ଯାତନା ଦେଲେ ଏବଂ ପ୍ରଚଣ୍ଡ ଭାବରେ ମାଡ଼ ଦେବାରୁ ତାଙ୍କର ରାତିରେ ମୃତ୍ୟୁ ହୋଇଯାଇଥିଲା। ଏ ଘଟଣାକୁ ଚପାଇ ଦେବା ପାଇଁ ସେମାନେ ସକାଳେ ତାର ଶବକୁ ନିକଟସ୍ଥ ଜଙ୍ଗଲରେ ପୋଡ଼ି ଦେଇଥିଲେ ଏବଂ ଏହି ଘଟଣାରେ ପୋଡ଼ି ଦେଇଥିଲେ ଏବଂ ପୋଡ଼ିବା ପୂର୍ବରୁ ତାର ପୁତୁରା ବସନ୍ତ ନାୟକ ତାଙ୍କୁ କହିଥିଲେ ଯେ ତୁମ ଦାଦା ହାର୍ଟ ଆଟାକରେ ମରିଯାଇଛନ୍ତି, ତୁମେ ଚାଲ ମୁଖାଗ୍ନି ଦେବ। ତେଣୁ ବସନ୍ତ ନାୟକ ତାଙ୍କର କଥାରେ ଆସି ତାକୁ ମୁଖାଗ୍ନି ଦେଇଥିଲେ ଏବଂ ତାଙ୍କ ଶବ ସଂସ୍କାର କରିଦେଇଥିଲେ। ଏହି ଘଟଣାକ୍ରମେ ବସନ୍ତ ନାୟକ ବେଗୁନିଆ ଥାନାରେ ଏକ ଅଭିଯୋଗ କରିଥିଲେ ଯାହା ଉପରେ ବେଗୁନିଆ ଥାନା କେସ୍ ନମ୍ବର 149 ତାରିଖ 3/8/21 ସେକ୍ସନ 363 364 302 201 506 379 ଏବଂ 34 କେସ୍ ରୁଜୁ ହୋଇଥିଲା ଏବଂ ସେଥିରେ 8 ଜଣ ଯେଉଁ ଅଭିଯୁକ୍ତ ଥିଲେ ସେ 8 ଜଣ ଅଭିଯୁକ୍ତଙ୍କୁ ମଧ୍ୟରୁ 6 ଜଣଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରାଯାଇଥିଲା ଏବଂ ସେ ଯେଉଁ 8 ଜଣ ମୁତଲା 6 ଜଣ ମୁତଲା ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଥିଲା। ଏହି ଘଟଣା ପରେ ପରେ ମାଗୁଣୀ ନାୟକ ତାଙ୍କ ଘର ହେଉଛି କଡ଼କ ଏବଂ ବେଗୁନିଆ ଥାନା। ସେ ମଧ୍ୟ ଏକ ଅଭିଯୋଗ 27/8 ଆଣିକି ଅଭିଯୋଗ ବେଗୁନିଆ ଥାନାରେ ଦେଲେ ଯେ ତାଙ୍କୁ ଏବଂ ତାଙ୍କର ପୁଅ ଆନନ୍ଦ ନାୟକକୁ ଉପରୋକ୍ତ ଅଭିଯୁକ୍ତମାନେ ଯଥା ସପନୀ ନାୟକ, ମୀନକେତନ ନାୟକ, ବିଜୟ ନାୟକ, ବାବାଜୀ ନାୟକ, ବୈକୁଣ୍ଠ ନାୟକ, ଶ୍ୟାମଘନ ନାୟକ ଏମାନେ ଅପହରଣ କରି ଘରୁ ନେଇଗଲେ ଏବଂ ନେଇକି ଗୋଟେ ଗରଡ଼ାଗାଡ଼ିଆ ଗ୍ରାମର କୋଠ ଘରେ ନିସ୍ତୁକ ମାଡ଼ ଦେଲେ ଏବଂ ବହୁତ ସମୟ ଧରି ସେମାନଙ୍କୁ ନିର୍ଯାତିତ କଲେ।
ଏହି ଘଟଣାକ୍ରମରେ ପ୍ରଥମ ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱପ୍ନେଶ୍ୱର ନାୟକ, ଟୁଲୁ ବେହେରା, ବିଜୟ ନାୟକ, ଶ୍ୟାମଘନ ନାୟକ, ବୈକୁଣ୍ଠ ନାୟକ, ଯୋଗେଶ୍ୱର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ ଏ ଘଟଣା ପରବର୍ତ୍ତୀ କେସ୍ ଯେଉଁ ହୋଇଥିଲା ପରବର୍ତ୍ତୀ କେସ୍ରେ ମଧ୍ୟ ତାଙ୍କୁ ମାନ୍ୟବର କୋର୍ଟକୁ ରିମାଣ୍ଡ ରିପୋର୍ଟ ଦିଆହେଇଛି ସେମାନଙ୍କୁ ଏ କେସ୍ରେ ଟ୍ୟାଗ୍ କରିବା ପାଇଁ ଏବଂ ଏ କେସ୍ର ବିସ୍ତୃତ ଛାନଭିନ୍ କରିବା ପାଇଁ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କର ସମ୍ପୃକ୍ତି ଓ ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ପୋଲତାଡ଼ କରାଯିବ। ତା ଛଡ଼ା ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ ଏବଂ ଅନ୍ୟାନ୍ୟ ତଦନ୍ତର ଦିଗକୁ ମଧ୍ୟ ଦେଖାଯିବ। ଆଉ ଏତେ ତଦନ୍ତ ଚାଲୁ ରହିଛି, ଅନ୍ୟାନ୍ୟ କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିଲେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।